स्लोगन जय श्री बुढ़े। सुभाष चंद्र बोस के जय, सुभाष चंद्र बोस के जय, झांसी रानी के जय, झांसी रानी के जय, महात्मा गांधी के जय, महात्मा गांधी के जय, शहीद लक्ष्मण नायक के जय, सुभाष चंद्र बोस के जय, सुभाष चंद्र बोस के जय, सुभाष चंद्र बोस के जय। आज स्वाधीनता दिवस मत किसी परिवार सुଯୋଗ ମିଳିଥିବାରୁ ମୁଁ ସେଇ ଦେଶର ମଣିଷ ଯେଉଁ ଦେଶ ସତ୍ୟ ହିଁ ସୁନ୍ଦରମ୍ କେବେ ସତ୍ୟ ହିଁ ସୁନ୍ଦରମ୍ କେବେ आज अगस्त 15 तारीख आज अनेक महापुरुष और महावीर आज भली दिन में निजर बलिदान देते जो आम पताका उत्तोलन कर आज से महावीर पताका उत्तोलन कर मन पकाइबार सुजोग मिलूँ आज
ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ସମ୍ମାନୀୟ ଏଠାରେ ଉପସ୍ଥିତ ଆମର ଏଠାରେ ଉପସ୍ଥିତ ଆମର ଛୋଟ ବଡ଼ ଭାଇ ଭଉଣୀ, ଆଜି ହେଉଛି ଆଜିର ଦିନରେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ଏକ ସ୍ୱାଧୀନ ଭାରତ ରୂପେ ଏକ ମାନ୍ୟତା ପାଇଥିଲା। ଏହି ମାନ୍ୟତାରେ ଆମ ଦେଶର ଅନେକ ବୀର ଯବାନ ତଥା ଶହୀଦ ଲକ୍ଷ୍ମଣ ନାୟକ, ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ଶହୀଦ ଲକ୍ଷ୍ମଣ ନାୟକ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଲାଲ ବାଲପାଲ, ବକ୍ସି ଜଗବନ୍ଧୁ ଏବଂ ଅନ୍ୟାନ୍ୟ ବେଶୀ ଅଛନ୍ତି ହେଉଛି ଆମ ଶହୀଦ ଯୁବକମାନେ, ଯାହାକି ତାଙ୍କ ଦ୍ୱାରା ଆମେ ଏକ ସ୍ୱାଧୀନ ଭାରତ ରୂପେ ପାଳନ କରିପାରିଛୁ। ଆମେ ଯେଉଁଟା ଚାହିଁଲେ ମଧ୍ୟ ସେଇଟା କରିପାରିଛୁ। ଆଗରେ ଆମେ ଯେତେବେଳେ ଆମକୁ ଇଂରେଜମାନେ ଶାସନ କରୁଥିଲେ ସେତେବେଳେ ଆମେ ତାଙ୍କର ଅଣ୍ଡରରେ ଚାଲିଥିଲୁ, ତାଙ୍କୁ ଯେଉଁଟା କହିଲେ ସେଇଟା ମାନିଥିଲୁ। ଏବେ ଆମେ ସେଇ ବୀର ଯବାନମାନଙ୍କ ଯୋଗୁଁ ଆମେ ଯେଉଁଟା ଚାହିଁବା ସେଇଟା ଆମେ କରିପାରୁଛୁ। ଏତିକି କହିବି, ଶେଷରେ ଏତିକି କହୁଛି, ସେଇ ବୀର ଯବାନ ଆମ ପାଇଁ ଆଜି ମଧ୍ୟ ଅମର ରହି ରୁହନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।